ନମସ୍କାର, ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି, ମୁଁ ସତ୍ୟଜିତ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଶୁଣି ନେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର, ତିନି ସେବାୟତଙ୍କୁ ଜାରି ହେବ ନୋଟିସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସ୍ମୃତି ଇରାନୀ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଆୟୁଷ୍ମାନ ଯୋଜନାକୁ ରାଜ୍ୟ କାର୍ଯ୍ୟକାରୀ କରିବା କଥା। ସିସୋର ଚିଟ୍ଫଣ୍ଡ ମାମଲା, ହାଇକୋର୍ଟରୁ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲା ନିୟମିତ ଜାମିନ। ଶ୍ରମମନ୍ତ୍ରୀଙ୍କ ଏକି ମନ୍ତବ୍ୟ, ବନ୍ଦେ ଉତ୍କଳନନୀ ସଙ୍ଗୀତର ଶବ୍ଦ ବଦଳାଇବାକୁ କହିଲେ। ଏବଂ ବଢ଼ିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା, ବିନା ଯାଞ୍ଚରେ ମୋଦିଙ୍କ ନିକଟକୁ ଯାଇପାରିବେନି ମନ୍ତ୍ରୀ। ଏବେ ବିସ୍ତୃତ ଖବର। ଦେଶର ଫାଷ୍ଟ ଲେଡି କୁହାଯାଉଥିବା ମହାମହିମ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଶ୍ରୀମନ୍ଦିର ସେବାୟତ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ତିନି ସେବାୟତଙ୍କୁ ନୋଟିସ୍ ଜାରି କରିବାକୁ ରାଷ୍ଟ୍ରପତିଙ୍କ ଭବନରୁ ଚିଠି ଆସିବା ପରେ ନିଷ୍ପତ୍ତି ନିଆଯାଇଛି। ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କ ସହଧର୍ମିଣୀ ସବିତା କୋବିନ୍ଦଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକଅପ୍ ସେବକ ଆଡ଼େଇ ନଥିଲେ। ଏହା ସହିତ କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘସି ହୋଇଯାଉଥିଲେ। ଏହିପରି ରାଷ୍ଟ୍ରପତିଙ୍କ ପତ୍ନୀଙ୍କ ଦେହରେ କିଛି ସେବକ ଘସି ହୋଇଯିବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଭବନରୁ ଚିଠି ଆସିଛି। ତେଣୁ ମାମଲାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହ ନେଇଛି। ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକରେ ଅଭିଯୁକ୍ତ ଥିବା ତିନି ଜଣ ସେବାୟତଙ୍କ ନାଁରେ ନୋଟିସ୍ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଜୁବିନ୍ ଇରାନୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟକୁ ଟାର୍ଗେଟ କରିବା ସହ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯୋଜନାକୁ ରାଜ୍ୟ କାର୍ଯ୍ୟ କରିବା କଥା ବୋଲି କହିଛନ୍ତି ଶ୍ରୀମତୀ ଇରାନୀ। ଏହାସହ ସେ ଓଡ଼ିଶାରେ ବିଜେପିର 120 ମିଶନ ନିଶ୍ଚୟ ପୂରଣ ବୋଲି କହିଛନ୍ତି। ଶ୍ରୀମତୀ ଇରାନୀ କହିଛନ୍ତି ଯେ ଦେଶର ବୃହତ୍ ଭାଗ ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଉପଯୋଗୀ ଅଟେ। ତେବେ କେନ୍ଦ୍ରର ଏହି ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା କଥା, ତେଣୁ ସଂଘୀୟ ବ୍ୟବସ୍ଥାରେ ଏହି ଯୋଜନାରେ ଓଡ଼ିଶା ସରକାରଙ୍କ ସହଯୋଗ ଆଶା କରୁଥିବା ସେ କହିଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥିତ ହୋଇପଡ଼ିଛନ୍ତି କହିଛନ୍ତି ସ୍ମୃତି ଇରାନୀ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ହାଇକୋର୍ଟ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ବିଧାୟକଙ୍କୁ ଜାମିନ ମିଳିଛି। ବିଧାୟକ ପ୍ରଭାତଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ଏପ୍ରିଲ 24 ତାଙ୍କୁ ପ୍ରଥମେ 2 ଅନ୍ତରୀଣ ଜାମିନ ମିଳିଥିଲା। ତେବେ ଅନ୍ତରୀଣ ଜାମିନ ଅବଧି ଶେଷ ହେବା ପରେ ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ନିୟମିତ ଜାମିନ ପ୍ରଦାନ କରିବାକୁ ପ୍ରଭାତ ପକ୍ଷରୁ ଆବେଦନ କରାଯାଇଥିଲା। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ 25 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଦେବାକୁ ସର୍ତ୍ତ ଥିଲା। ଏହାସହ 5 ଲକ୍ଷ ଟଙ୍କା ଲେଖାଏଁ 2 ଜାମିନଦାର ବଦଳରେ ତାଙ୍କୁ ଜାମିନ ମିଳିଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଭାତଙ୍କୁ 2017 ସେପ୍ଟେମ୍ବର 19 ଗିରଫ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି ପ୍ରସଙ୍ଗ ନେଇ ରାଜରାଜନୀତି ସରଗରମ ଥିବାବେଳେ ଆଜି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସଙ୍ଗୀତରେ ଥିବା ଉତ୍କଳ ବଦଳରେ ଓଡ଼ିଶା ବ୍ୟବହାର କରିବାକୁ ସରକାରଙ୍କୁ ସେ ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ସିଂହ କହିଛନ୍ତି ଯେ ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା ବ୍ୟବହାର ଲାଗି ଦାବି ହେଉଛି। କୋଶଳ ଆନ୍ଦୋଳନ ଯୋଗୁଁ ଗୀତର ଶବ୍ଦ ବଦଳାଇବାକୁ ଦାବି କରାଯାଉଛି। ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା କଲେ ସମସ୍ତଙ୍କ ଗ୍ରହଣୀୟ ହେବ। ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ମୁଁ ଜାଣିନାହିଁ। ପଶ୍ଚିମ ଓଡ଼ିଶା ଭାବିବାକୁ ନେଇ ନିଷ୍ପତ୍ତି ନେଲେ ଭଲ ହେବ ବୋଲି ଶ୍ରମମନ୍ତ୍ରୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଜବାବ ରଖିଛି ବିଜେପି। ସୁଶାନ୍ତ ଯାହା କହିଛନ୍ତି ସରକାରଙ୍କ ଭାଷା ସେଭଳି କି ଦଳର ନେତା ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି। କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଥିଲା, ଯେଉଁ ସମୟରେ ନକ୍ସଲଙ୍କ ଏକ ଚିଠିରେ ତାଙ୍କୁ ଆକ୍ରମଣ କରାଯିବା ନେଇ ଖୁଲାସା ହୋଇଥିଲା। ମୋଦିଙ୍କୁ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଭଳି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଚିଠିରେ ଉଲ୍ଲେଖ ହୋଇଥିଲା, ଯାହାକୁ ନେଇ ଗୃହ ମନ୍ତ୍ରଣାଳୟ ତତ୍ପରତା ପ୍ରକାଶ କରିବା ସହ ମୋଦିଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗୃହ ମନ୍ତ୍ରଣାଳୟ 2019 ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟକୁ ଚିଠି ଲେଖିଛି। ଏପରିକି ମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀମାନେ ମଧ୍ୟ ବିନା ସୁରକ୍ଷା କଲେଜିୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରିବେ ନାହିଁ। ମୋଦିଙ୍କ ଆଖପାଖରେ ରହୁଥିବା କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି। ଆବଶ୍ୟକ ନହେଲେ କୌଣସି ବ୍ୟକ୍ତିଙ୍କୁ ମୋଦିଙ୍କ ପାଖକୁ ଛଡ଼ାଯିବ ନାହିଁ ବୋଲି କହିଛି ସିପିଟି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ତଥା ସାଧାରଣ ସଭାକୁ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକସଭା ନିର୍ବାଚନରେ ବିଜେପି ମୋଦିଙ୍କ ଚେହେରାକୁ ପାଥେୟ କରି ନିର୍ବାଚନ ଲଢ଼ିବ। ମୋଦି ହିଁ ପ୍ରଚାର ଦାୟିତ୍ୱ ସମ୍ଭାଳିବେ ବୋଲି ସୂଚନା ମିଳିଛି। ସନ୍ଧ୍ୟା ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଶୁଣି ନେବା ମୁଖ୍ୟ ଖବର।
ଶ୍ରୀମନ୍ଦିରରେ ରାଷ୍ଟ୍ରବନ୍ଦୀୟ ପତ୍ନୀଙ୍କୁ ଦୁର୍ବ୍ୟବହାର, 3 ସେବାୟତଙ୍କୁ ଜାରି ହେବ ନୋଟିସ୍। ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ ସ୍ମୃତି ଇରାନୀ, ସଂଖ୍ୟା ବ୍ୟବସ୍ଥାରେ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ କାର୍ଯ୍ୟକାରୀ କରିବା କଥା। ଶିଶୋର ଚିଟ୍ଫଣ୍ଡ ମାମଲା, ହାଇକୋର୍ଟରୁ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲା ନିୟମିତ ଜାମିନ। ଶ୍ରମ ମନ୍ତ୍ରୀଙ୍କ ଏକି ମନ୍ତବ୍ୟ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଶବ୍ଦ ବଦଳିବାକୁ କହିଲେ। ବଢ଼ିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା, ବିନା ଯାଞ୍ଚରେ ମୋଦି ନିକଟରୁ ଯାଇପାରିବେନି ମନ୍ତ୍ରୀ। ସନ୍ଧ୍ୟା ଖବରକୁ ଏଠି ରଖୁଛୁ। ଅଧ୍ୟ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.radioodisha.com। ନମସ୍କାର।